ରେଟ୍ କି ପାଇଁ ଗୁରୁ ମୋର କାଲର ସେଇଟା ଶୁଣେ ଗୋଟେ ସାର 1800 କି ପାଇଁ ଗୁରୁ ନଉଛନ୍ତି ଆମ ସୁଦରାପୁରରେ ତୁ କହ ଗୁରୁ ପେଟ୍ରୋଲ ପକାଇଲେ ମୋର ଦାଇ କି ତାସ ହେଇଗଲେ ତାପରେ 200 ଦେବି ତାସ କଥା ନାହିଁ ଗୁରୁ ତାସ କଥା ନାହିଁ ଗୁରୁ ସାର ସାର କି ପାଇଁ ରେଟ୍ ହଉଛି କହ ହିରା ଗୋଟେ ସାର ବୋଲେ ଆମ ଲ୍ୟାମ୍ପରେ ଆଣିଲେ ସବସିଡ଼ିରେ ଗୋଟେ ସାର 260 ଚौकରୁ ହେଲେ ଗୋଟେ ସାର ଆମେ ସୁଦରାପୁରରେ କିଣେ କାହିଁ ଗୁରୁ ରେଟ୍ ହେଉଛି କି କହୁଛୁ ବୋଲେ ସେ କିଏ ଦାୟିତ୍ୱ ନେଲା ମୁଁ କହିପାରିବିନି ସେ ଦାୟିତ୍ୱ କିଏ ଦେଲା ଦାୟିତ୍ୱ କଥା ନାହିଁ ଗୁରୁ ଦାୟିତ୍ୱ କଥା ନାହିଁ ଗୁରୁ ରେଟ୍ କି ପାଇଁ ହେଉଛି ଦାୟିତ୍ୱ କଥା ନାହିଁ ଶୁଣେ ବୋଲେ ସେ ବୁଝିବ କିଏ ବୁଝିବ ଗଭର୍ଣ୍ଣମେଣ୍ଟ କେମିତି ହେବ କେମିତି ପାସ୍ କଲା କି ମୋଟ ବଡ଼ ଲୋକ ଅଛନ୍ତି ନା ତୋଟ ବଳ କିଏ ଅଛି ମୁଁ କହିଲୁ ନା ନାଇଁ ସେ କଥା ନାହିଁ ବୋଲେ ରେଟ୍ କିସର ତମ ଦାବି କରୁଛ ରେଟ୍ କିସର ତମ ଦାବି କରୁଛ ରେଟ୍ କିସ ପାଇଁ କଲା ବୋଲିକି ମୁଁ କହିପାରିବି ତାଙ୍କ କରୁଛନ୍ତି ନନା ବୋଲିବି ନହେଲେ ନାନୀ ବୋଲିବି